ଏହି ଭିଡ଼ିଓଟିକୁ ଦେଖୁଥିବା ସମସ୍ତ ମୋର ଭାଇ ଭଉଣୀ ଓ ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆମ ଓଡ଼ିଆ ଘରର ଘରେ ଘରେ ପୂଜା ପାଉଥିବା ଶଙ୍ଖ, ସେଇ ଶଙ୍ଖକୁ ପୂଜା କଲେ କ'ଣ ଲାଭ ମିଳେ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଭକ୍ତି, ନିଷ୍ଠା ଓ ଏକାଗ୍ରତାର ସହିତ ଶଙ୍ଖ ପୂଜା କଲେ ଆର୍ଥିକ ସଙ୍କଟ ଦୂର ହୁଏ, ପରିବାରରେ ଶାନ୍ତି ବିରାଜମାନ କରେ, ଶତ୍ରୁ ଦମନ ହୁଏ, ଦୁଷ୍ଟ ଗ୍ରହ କବଳରୁ ରକ୍ଷା ମିଳେ। ହାତରେ ଶଙ୍ଖ ଧାରଣ କଲେ ମାନସିକ ପୂରଣ ହୁଏ ଓ କାୟା ପବିତ୍ର ହୁଏ। ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ଧୋଇ ସେଇ ପାଣିକୁ ପାନ କଲେ ମାରାତ୍ମକ ରୋଗରୁ ରକ୍ଷା ମିଳେ ବୋଲି ଆମେ ଏ କଥା ଆଗରୁ ସମସ୍ତେ ଶୁଣିଛନ୍ତି। ଓଁ ଗ୍ରୀଂ ଶ୍ରୀଂ କ୍ଲିଂ ବ୍ଲୁଂ ସୁଦକ୍ଷିଣାବର୍ତ୍ତୀ ଶଙ୍ଖାୟ ନମଃ, ଏହି ମନ୍ତ୍ରକୁ 108 ଥର ଜପ କରି ଦକ୍ଷିଣାବର୍ତ୍ତ ଶଙ୍ଖକୁ ଦୈନିକ ପୂଜାର୍ଚ୍ଚନା କଲେ ପରିବାରର ସର୍ବବିଧ ମଙ୍ଗଳ ହେବ, ଗୃହର ଧନ ଐଶ୍ୱର୍ଯ୍ୟ ବୃଦ୍ଧି ହେବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ। ଭଗବାନ ଆପଣମାନଙ୍କର ମଙ୍ଗଳ କରନ୍ତୁ।